ଏହି ମହିଳା ଥିଲେ ଭାରତ ରତ୍ନଙ୍କ ପ୍ରେମିକା। ରତନ ଟାଟାଙ୍କ ଏକ୍ସ ଲଭର ଥିଲେ ଏହି ମହିଳା। ବିଦାୟ ଦେଲେ ରତନକୁ ଭାରତର ରତ୍ନ ତଥା ପ୍ରସିଦ୍ଧ ଅରବପତି ରତନ ଟାଟା ସବୁଦିନ ପାଇଁ ବିଦାୟ ନେଇ ସାରିଛନ୍ତି। 86 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ତାଙ୍କ ନିଧନର ଖବର ସାରା ଦେଶରେ ଶୋକର ଛାୟା ଖେଳାଇ ଦେଇଛି। ବଲିଉଡ଼ରୁ ରାଜନେତା ତଥା ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ତାଙ୍କ ବିୟୋଗରେ ମର୍ମାହତ ହୋଇଛନ୍ତି। ଏହି କ୍ରମରେ 1970 ଓ 80 ଦଶକର ସ୍କ୍ରିନ୍ରେ କମାଲ କରୁଥିବା ବଲିଉଡ଼ ଅଭିନେତ୍ରୀ ସିମି ଗେରୱାଲ ତାଙ୍କୁ ଅଶ୍ରୁଳ ବିଦାୟ ଦେଇଛନ୍ତି। ପ୍ରକାଶ ଥାଉ ଯେ ବଲିଉଡ଼ର ଏହି ପ୍ରସିଦ୍ଧ ଅଭିନେତ୍ରୀଙ୍କ ପ୍ରେମରେ ଦିନେ ପାଗଳ ଥିଲେ ରତନ ଟାଟା। ମାତ୍ର ସେମାନଙ୍କ ପ୍ରେମ ବିବାହ ପର୍ଯ୍ୟନ୍ତ ଯାଇପାରିନଥିଲା। ଉଭୟ ଅଲଗା ହୋଇଯାଇଥିଲେ, ହେଲେ ସାଙ୍ଗ ହିସାବରେ ସବୁଦିନ ରହିଥିଲେ। ରତନଙ୍କ ବିୟୋଗରେ ନିଜେ ସିମି ମଧ୍ୟ ବେଶ ମର୍ମାହତ ହୋଇଛନ୍ତି। ସେ ନିଜର ସୋସିଆଲ ମିଡ଼ିଆରେ ତାଙ୍କ ବିୟୋଗରେ ନେଇ ଅତ୍ୟଧିକ ଶୋକ ପ୍ରକାଶ କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ନିଜର ପ୍ରସିଦ୍ଧ ଟକ୍ ସୋ ରେଣ୍ଡେଭସ୍ ୱିଥ୍ ସିମି ଗେରୱାଲରେ ସେ ତାଙ୍କର ଓ ରତନ ଟାଟାଙ୍କର ଏକ ପୁରୁଣା ଫଟୋ ସେୟାର କରିଛନ୍ତି। ଫଟୋରେ ସେ ଲେଖିଛନ୍ତି ଯେ ସମସ୍ତେ କହୁଛନ୍ତି ଯେ ସେ ଚାଲି ଯାଉଛନ୍ତି, ଯାହା ବେଶ ଦୁଃଖଦାୟକ। ରତନକୁ ସେ ଏଥିରେ ସାଙ୍ଗ ବୋଲି ସମ୍ବୋଧନ କରିଛନ୍ତି। 2011 ମସିହାରେ ଅଭିନେତ୍ରୀ ସିମି ଗେରୱାଲ ରତନଙ୍କ ସହ ତାଙ୍କ ପ୍ରେମ ସମ୍ପର୍କ ନେଇ ନିଜେ ଖୁଲାସା କରିଥିଲେ। ସେ ରତନଙ୍କୁ ପରଫେକ୍ଟ ଜେଣ୍ଟଲମ୍ୟାନ୍ ବୋଲି ସେହି ସମୟରେ କହିଥିଲେ। ଏହା ବାଦ୍ ରତନ ଟାଟାଙ୍କ ବିନମ୍ରତା, ବୁଦ୍ଧି, ମମତା ମଧ୍ୟ ସିମି ବେଶ ପସନ୍ଦ କରୁଥିଲେ ସେହି ସମୟରେ। ଅଭିନେତ୍ରୀ ସିମି ଆହୁରି କହୁଥିଲେ ଯେ ପଇସା ରତନଙ୍କ ପାଇଁ ପ୍ରେରଣା ଶକ୍ତି ନଥିଲା। ଭାରତରେ ସେ ଯେତେ ସହଜ ନଥିଲେ ଯେତିକି ବିଦେଶରେ ଥିଲେ ବୋଲି ମଧ୍ୟ ସେ ପ୍ରକାଶ କରିଛନ୍ତି। କହିରଖୁ, ରତନ ଓ ସିମିଙ୍କ ମଧ୍ୟରେ ପ୍ରତିବଦ୍ଧ ପ୍ରେମ ଥିଲା, ମାତ୍ର ତାହା ବିବାହର ରୂପ ନେଇପାରିନଥିଲା। ସେମାନେ ବିବାହ କରିବାର ଯୋଜନା ମଧ୍ୟ କରିଥିଲେ, ହେଲେ ଭାଗ୍ୟ ସେମାନଙ୍କ ସହ ନଥିଲା। ପରବର୍ତ୍ତୀ ସମୟରେ ଏହି ଅଭିନେତ୍ରୀ ଜଣକ ରବି ମୋହନଙ୍କୁ ବାହା ହୋଇଥିଲେ, ହେଲେ ସେମାନେ 1979 ମସିହାରେ ଅଲଗା ହୋଇଯାଇଥିଲେ। ପ୍ରେମ ନଥିଲେ ବି ରତନ ଓ ସିମି ବନ୍ଧୁ ଭାବରେ ସବୁଦିନେ ରହିଲେ, ଯାହା ବେଶ ରୋଚକ ଓ ଅନ୍ୟମାନଙ୍କ ପାଇଁ ଉଦାହରଣ ମଧ୍ୟ।